ମନେ ପଡୁଛି ନା ରାଣଟା ଲାଗି ଲଗାଉଛି ବିଶ୍ୱାସ କର ହସିବା କଥା ନାହିଁ ସେ ନାଇଁ ନାଇଁ ହସିବା କଥା ନାଇଁ ରାଣ ହେଲା ମୋ କେମିତି ରାତି ଦିନେ ଖାଲି କଥା ନାଇଁ ହେଇଥିବାନି କାମେ ଆରେ କାଁ କରିବୁ କାଇଁ କରିବୁ ପୁଣି ସବୁଦିନ କଥା ହେଲେ ତ ହେ ପାର ଲାଗିଥିବା ନାଇଁ ନା ରାଣ କଥା ନାଇଁ ହେଲେ ବୋଲେ କଥା ହେ ପାର ଲାଗିଥିବା ନାଇଁ ବୋଲୁଛେ ନାଇଁ ଶୁଣିବାର କି ଶୁଣି ହଉଛେ ନାଇଁ ନା ଏଠି ବସିଥିବାର କି ଜଣା ବାଙ୍ଗବାର ହେଲେ ଏ ତ ଉତୁରଲା ନାଇଁ ନେ ଭାଗେ ଯାଉ ନା ସାମ୍ନା କଥା ହେଲେ ସିନା ଭଲ ଲାଗତା ନା ଆରେ ଦେଖି ଦେ କେନ୍ତା ହେଲା ତିଆରି କେନ୍ତା କରି ବାଙ୍ଗବୁ ଯେତେ ବଡ ଲୋକ ଫାଇ ପାରବୁ କି ନାଇଁ ସାମ୍ନା କଥା ହେଲେ ସିନା ଭଲ ହେତା ବୋଲୁଛି ସେଟା ତ ମୁଁ ବେଶୀ ଭାବୁଛେ ଏବେ ଆର ଫାଇ କରି କେଟା ଯିବାର ପୁଣି ତାକର ଗାଁ ହେଟା ଯା ଯିବି ନା ନାଇଁ ଯାଉଛି ନା ପାରବା କାହିଁକି ନାଇଁ ପାରୁ ଏନ୍ତା ତ ଆରି ଆରେ ମୋ କେଟା ଆଇବା କେଟା ମୁଇ ଗଲି ବୋଲେ ନା ଗୋड़ ଦୁଖଲାନି ମୁଇ ଖେଟା ଆଇବି ନେ ଆଲୁ ଦନା হয় କେବେ କେଟା